नमस्कार दर्शक बंधु मु प्रदीप्त आपण समस्त आपण मान प्रिय चैनल जर्नी ऑफ प्रदीप्त स्वागत करियोछि। प्रतिदिन भली आज आम कि ढग ढमाली मध्यम आमर प्रिय गुरुजी विवेक मिश्र द्वारा अमूल्य शिक्षा जानवा चेष्टा करवा। आज ढगटी है कर्म करुण फल पाई प्राणीता अवश्य भुंजे। यार अर्थ कौन? आपण मैंने साधारणतः विभिन्न गणमाध्यम आध्यात्मिक आलोचन ये ढगटी शुणी यह भागवत पुराण एक श्लोक। यार अर्थ कौन? दयाकोरी गुरुजी आपको विश्लेषण कर परिपूर्ण करेंगे। आज्ञा नमस्कार। आपण जोटा पचारचंती सेटा ओडिया भागवत लिखा अछि, कर्म करिण फल पाई प्राणीता अवश्य भुंजय। एटा भगवान श्रीकृष्ण उद्धव को कहउचंती। उद्धवଙ୍କ ମନରେ କର୍ମ ଏବଂ ତାର ଫଳକୁ ନେଇ ବହୁତ କୋଶ୍ଚିନ୍ ଗୁଡ଼ାକ ସେତେବେଳେ ଆସିଥିଲା। ତାକୁ ବୁଝିବା ପାଇଁ ଯାଇ ଏଇଟା ଭଗବାନ କହିଛନ୍ତି ଯେ ଆପଣ ଯେକୌଣସି କର୍ମ କରୁଛନ୍ତି ସେଇଟା ସକାରାତ୍ମକ କର୍ମ ହଉ କିମ୍ବା ନକାରାତ୍ମକ କର୍ମ ହଉ, ତାର ଫଳ ଆପଣଙ୍କୁ ପ୍ରକୃତି ଆପେ ଆପେ ଦେଇଦେବ। ଧର ଜଣେ କୌଣସି ସକାରାତ୍ମକ କାମ କରୁଛି, ତା ଫଳ ତାକୁ ସକାରାତ୍ମକ ମିଳିବ। ଯଦି ଜଣେ ନକାରାତ୍ମକ କାମ କରୁଛି, ତା ଫଳ ତାକୁ ନକାରାତ୍ମକ ହିଁ ମିଳିବ। ତେଣୁ ପ୍ରକୃତି ଯେଉଁ ରହିଲା, ଈଶ୍ୱରଙ୍କର ଯେଉଁଟା ବ୍ୟବସ୍ଥା ରହିଲା, ସେଇ ବ୍ୟବସ୍ଥାରେ ସବୁ କର୍ମ ପାଇଁ ଯେ ପ୍ରକାର କର୍ମ ତା ପାଇଁ ସେ ପ୍ରକାର ଫଳ ସେ ପୂର୍ବରୁ ନିର୍ଦ୍ଧାରିତ କରି ରଖିଛନ୍ତି। ତେଣୁ ସେ ଏଠି କହୁଛନ୍ତି କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ପ୍ରାଣୀ ଯେ ପ୍ରକାର କର୍ମ କରିଛି, ଯେକୌଣସି ଯେଉଁ ପ୍ରକାର କର୍ମ କରିଛି, ତା ଫଳ ତାକୁ ନିହାତି ଏଇ ଜନ୍ମରେ ଭୋଗିବା ପାଇଁ ପଡ଼ିବ। ଯଦି ଏଇ ଜନ୍ମରେ ସେ କିଛି ଭୋଗାଭୋଗ ଶେଷ ହୋଇଗଲା, ପରଜନ୍ମରେ ମଧ୍ୟ ତାକୁ ସେଇ ପ୍ରକାର ସେଇ ଜିନିଷକୁ ଭୋଗିବା ପାଇଁ ତାକୁ ଆଉଥରେ ଜନ୍ମ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କର୍ମ କରିଛନ୍ତି ମାନେ ତା ଫଳ ଆପଣ ପାଇବେ। ଈଶ୍ୱରଙ୍କର ସୃଷ୍ଟିର ଯେଉଁ ନିୟମ ହେଉଛି, ସେ ନିୟମ ଏହା ହିଁ କହୁଛି କର୍ମ ଅନୁସାରେ ଫଳ। ଆପଣ କିଛି କର୍ମ କରିଛନ୍ତି ମାନେ ତା ଫଳ ଆପଣଙ୍କୁ ଏ ସୃଷ୍ଟି ଦେବା ପାଇଁ ଏକଦମ ବାଧ୍ୟ। କେଉଁ ରୂପରେ ଦେବ, କେଉଁ ସମୟରେ ଦେବ, ହୁଏତ ଆପଣ ସେଇ କର୍ମର ଫଳ ପାଉଛନ୍ତି କି ନ ପାଉଛନ୍ତି ଆପଣ ହୁଏତ ନ ଜାଣିପାରିବେ। କିନ୍ତୁ ଏ ସୃଷ୍ଟି ତାର ଈଶ୍ୱରଙ୍କର ଯାହା ନିୟମ ରହୁଛି, ସେ ନିୟମ ଅନୁସାରେ ଏଇ ପ୍ରକୃତି ଆପଣଙ୍କୁ ସେ କର୍ମର ଫଳ କ'ଣ ନିହାତି ଭାବେ ଦେବ। ଆପଣ ଯେକୌଣସି କର୍ମ କରୁଛନ୍ତି, ଆପଣ ଯଦି ବିଷ ବୃକ୍ଷ ଲଗେଇଛନ୍ତି ତା ଫଳ ଆପଣ ଖାଇବା ପାଇଁ ବାଧ୍ୟ। ଆପଣ ଯଦି ମିଠା ବୃକ୍ଷ ଲଗେଇଛନ୍ତି ତା ଫଳ ବି ଆପଣ ଖାଇବା ପାଇଁ ବାଧ୍ୟ। ଏଇଟା ହେଉଛି ସୃଷ୍ଟିର ନିୟମ।